ଏହି ସୁନ୍ଦରମୟ ସଂସାରରେ ବଞ୍ଚିବା ପାଇଁ କିଛି ନା କିଛି କାମ କରିବାକୁ ପଡ଼ିଥାଏ। ତେଣୁ ଯାହାକୁ ଯେମିତି କର୍ମ ଭଲ ଲାଗେ ସେ ସେମିତି କାମ କରିଥାଏ। ଜଣେ ବ୍ୟକ୍ତି ଗୋଟିଏ ସେଲୁନ୍ ଖୋଲିଥାଏ, ତା'ର ଦିନକୁ 5-10 ଜଣ ବ୍ୟକ୍ତି ଚୁଟି ବା ବାଲ କାଟିବା ପାଇଁ ଆସନ୍ତି। ତାହା ଯାହା ରୋଜଗାର କରେ ତାହା ସେଥିରେ ତା'ର ପରିବାର ଭରଣ ପୋଷଣ କରିଥାଏ। ଦିନେ ଏମିତି 3-4 ଜଣ କାଟୁଥିବା ସମୟରେ ଜଣେ ଚନ୍ଦା ଲୋକ ସେ ସେଲୁନ୍ ପାଖକୁ ଆସିଲେ। ସେତେବେଳେ ସେ ଯିଏ ବାଲ କାଟୁଥିଲା ସେ ପଚାରିଲା, ସେଲୁନ୍ରେ କାହାକୁ ଖୋଜିବା ପାଇଁ ଆସୁଛ କି? କାହା ସହିତ କ'ଣ କହିବା ପାଇଁ ଆସୁଛ କି? ସେତିକିବେଳେ ସେ ଚନ୍ଦା ବ୍ୟକ୍ତିଟି କହିଲା, ନା ମୁଁ ସେଲୁନ୍କୁ ଆସୁଛି, ମୁଁ କାହାକୁ ଭେଟିବା ପାଇଁ ଆସୁନାହିଁ, ତୁମର ଏଇ ସେଲୁନ୍କୁ ଆସୁଛି। ସେତେବେଳେ ସେ ବାଲ କାଟୁଥିବା ବ୍ୟକ୍ତି ଜଣକ ଭାବିଲା ଏ ଚନ୍ଦା ଲୋକଟି କ'ଣ ବାଲ କାଟିବା ପାଇଁ ଆସୁଛି। ତାପରେ ପଚାରିଲା, ତୁମର ତ 8-10ଟି ଚୁଟି ବା ବାଲ ଅଛି, ତେଣୁ ଏ ଚୁଟି ବା ବାଲକୁ ମୁଁ ଗଣିବି ନା କାଟିବି? ସେତିକି ସମୟରେ ସେଇ ଚନ୍ଦା ବ୍ୟକ୍ତି ଜଣ କହିଲା, ନା ମୁଁ ମୋ ଚୁଟିକୁ ଗଣିବାକୁ କିମ୍ବା କାଟିବାକୁ ଆସିନାହିଁ, ଏଇ ଚୁଟିକୁ କଲର୍ କରିବା ପାଇଁ ଆସୁଛି। ସେତିକି ସେ ସେଲୁନ୍ରେ ଯେତେ ଲୋକ ଥିଲେ ସମସ୍ତେ ହସିଦେଲେ, ହା ହା ହସିଲେ ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଖୁସିରେ ସମସ୍ତେ ହସିଲେ। ଏହି ହସ କଥାଟି, ଏହି ମଜା କଥାଟି ଯଦି ଆପଣମାନଙ୍କୁ ଖୁସି ଲାଗେ, ପସନ୍ଦ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ହସ କଥା, ମଜା କଥା ଶୁଣିପାରିବେ। ଯଦି ସବସ୍କ୍ରାଇବ୍ କରିବେ ତାହେଲେ ଆପଣମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଏ ତାହା ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ। ତେଣୁକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏମିତି ମଜା କଥା, ହସ କଥା ଶୁଣିବାକୁ ପାଇବେ। ଠିକ୍ ଅଛି, ରହିଲି। ପୁଣି ଆଉ ଭିଡ଼ିଓ ଅପେକ୍ଷାରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିକୁ ସେୟାର କରିବେ।